नमस्कार मत को स्वागत करुच्ची मु शक्ति जे सरकार का विरोध रे मुह खोल बा सरकारी दल नेतांकर सरकारी दल किंवा सरकारंकर विभिन्न दुर्नीति ये सब सामना को आणब सी ताकूर हत्या करा ना ताको हत्या उद्यम करनेक घटना सामना को आसुची खास करी सूचना अधिकार कर्मी मानू जो भाई भाव में आक्रमण करा किंवा हत्या करा जाऊँगी कौटी हत्या उद्यम करा सबुठ बड़ चिंतार कारण हो सरकारी सरकार विभिन्न सरकार विभाग रे कि भाव में कार्य चली सूचना लोकों पाखे पहुँचव एवं ट्रांसपेरेंसी आसव लोक मैंने जानवे जे सरकार प्रकृत में जो उत्तरदायित्व नहीं ठीक भाव काम कर ना से किसी घोटाला अच्छी ना चंचकता करा सूचना अधिकार आईन से उद्देश्य अणा जाता ट्रांसपेरेंसी रच्छता रोक माखे तथ्य सब रही पार किंतु जो मैंने काम करूँ जो सूचना अधिकार कर्मी माने जो मैंने ये सूचना अधिकार आईन बल तथ्य सामना को आणिकी विभिन्न दुर्नीतिर लोकलोचन को आणुंच तो से विभिन्न समय टार्गेट कर रंजन दास हत्या घटनार आज पर्यंत पर्दा उठी पार्ला ना से घटन आज पर्यंत पुलिस मुख्य अभियुक्त को धरला ना ये अभियोग आसूरी शासक दल विधायक संप्रति पर लोके बारंबार अभियोग कर ठीक से भली भाव आउ जड़े सूचना अधिकार कर्मी सर्वेश्वर बेहरा जे कि शासक दल विधायक विभिन्न दुर्नीति को उजागर करते से अंचल सरकार विभिन्न विभाग में चली दुर्नीतिर उजागर करते सामना को आनी सूचना अधिकार आईन बल तथ्य हासिल करी मुखा खोली सरकारी अधिकारी हूँ बा शासक दल नेता मंत्री मानकर खास करी जो भली भाव में बन्या समय मामू भणजा घाई सृष्टि सेठी किभली भाव में मनुष्यकृत घाई होती जाणीशु सेठी घाई सृष्टि करा से स्थानीय विधायक संप्रुक्ति अच्छी बामूंकर संप्रुक्ति अच्छी ए तथ्य सामना को आनी सर्वेश्वर बेहरा एवं तांकु मरणांतक आक्रमण करा जाई अति गुरुतर अवस्था कटक एक घर हस्पिटाल रे भर्ती होती ये बड़ प्रश्न उठुची जो भली भाव यह आक्रमण करा सूचना अधिकार कर्मी ऊपर यह आक्रमण पक्षर खलनायक किए कहार कहीं बोमामाड़ करी आक्रमण करागला अल्पके बर्ती जाइछंती सर्वेश्वर प्रथम कौन कहते घटना संपर्क में निजे सर्वेश्वर बेहरा आसतु शुणा बीजेपी जाजपुर जिलार बीजेपी जो आगधाड़ कार्यकर्ता एवं धर्मशाला जे सूचना अधिकार कर्मी हिसाब से धर्मशाला जाजपुर राज्य में मोर एक स्वतंत्र परिचय अच्छे बहुत दुर्नीति धर्मशाला नहींक्र मु विभिन्न समय खुलासा कर लोकायुक्त पाखे जा हाईकोर्ट जा सुप्रीमकोर्ट जा एनजीटी जा निकट हो धर्मशाला ब्लक राशन दुर्नीति हो कि आपंकर मामू भणजा घाई कथा हो कि डंकारी बिछाखंडी आरुआ पहाड़ कथा हो सब को लेकिन मुझे लोकायुक्त पाखे जा बर्तमान से हरड़ घना पड़ा समय मोर दृढ़ विश्वास जो से कार्य कर सन्देह आज्ञा मुझे कौन कर मोर पटे ना कहीं मोर मुँह तो साधारण लोक गोटे लोक भी कहबनी मुझे किसी कहूनी कि मैं क्षति कर गोटे कारण द्वितीय कथा सर्वेश्वर बेहरा हत्या कर मुझे चाहूँगी दुर्नीति हेतु से चाहते सर्वेश्वर बेहरा हेतु तेरे मत हत्या करेंगे कौन फायदा मिले यही फायदा मिले कि जड़े सर्वेश्वर बड़ा जन सर्वेश्वर को हत्या करदे अनेक सर्वेश्वर जन्म ने पुलिस बर्तमान तदंत करश्चित भाव आप मोर मन पकाऊ सब किसी मोर अवस्था बर्तमान भल ना देहर काच गुंड सब रही बोमामाड़ जोटार छिद्र सब रही काच गुड़ा सब देह भितर रही सब गलापर मुश्चित भाव आपको विधिवत भाव मो दल मोर राज्य शाखा सूचना अधिकार अभियान कार्यकर्ता सहित कथा
माननीय केन्द्रमंत्री सहित धन्यवाद प्रदान कथा तो शुणुले आप सर्वेश्वर बेहरा प्रतिक्रिया जे जो जो बड़ घटना सामना को से आनी से मामू भणजा घाई कथा हो स्मिताराणी हत्या घटना कथा हो जो थे कि सी शासक दलर नेता विधायकों मुखा खोली दे थी ले, ए घटना पछरे तो से कि जो मानकर क्षति घटला ए कथा उजागर करवा जो ए घटना सामना को आने जो से मानकर ए आक्रमण पछरे हाथ रही कथा कहते निजे सर्वेश्वर बेहरा तांको पुओ सी प्रतिक्रिया रखिछंती एवं सी समान अभियोग आणुछंती जे विभिन्न समय जो भली भाव में बापा सर्वेश्वर बेहरा अनेक दुर्नीति सामना को आनिछंती मुखा खोली देइछंती दुर्नीतिखोर अधिकारी नेतांकर तो से मरणांतक आक्रमण कर कौन कहते सर्वेश्वर बेहरा पुओ आसतु शुणा तो अच्छा ट्रोमा सेंटर एवं एडमिट होती कल रात आसिकी भल कंडीशन अच्छे नॉर्मल अच्छा तथा कथबार्ता एत करूना कि किसी कहना आगामी समय आज्ञा कही हम ना पूर्व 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 आप देखि बापा लड़े थी आपंकर मामुभणजा घाई हो कि डंकारी पहाड़ हो कि सारे पहाड़ हो दुर्नीति विरोध में बापा लड़े करुले बिछाखंडी पहाड़ हो कि से सबूर राग सुझे ठीक अच्छे डॉक्टर आसवे चेकअप लगे बोमा मार कल बापा हाथ देह गोड़ भितर सब काच विष बहुत टॉक्सिक ये गुड़ा बॉडी भितर अच्छे एबि तो कौन सर्जरी फर्जरी बाहर करा जाए से बापा डायबिटीज भी रोचे सब तापर डॉक्टर आसे चेकअप करापर जो कौन हम से डॉक्टर कहला पर आम देख विश्वास तो पुलिस आम कि ये भी जाना ना कि कल कार उपर भी सी ये कले कि पुलिस आक्शन भी एपर्तं नहीं ना कौन हम आगामी दिन में पुलिस आभिमुख आम देखने ये करूँ पुलिस आमर ठीक हैनी पर्यंत जे आम पूर्व भी आम जीवन पर विपद थी आम जाणीलु ताद भी आमको किसी ये कर घटना घटीगला कौन अच्छी तो सर्वेश्वर बेहरा पुअर प्रतिक्रिया शुणुले डंकारी पहाड़ हो बिछाखंडी पहाड़ को किभली भाव में लुट करा जाऊँगी मामू घणजा घाई किभली भाव में मनुष्यकृत घाई ताकू राताराति सृष्टि कर दिगला लोक मान असुविधा पकागला भितर किभली भाव में शासक दलर नेता शासक दलर विधायकों हाथ अच्छी ए सब कथा से विभिन्न समय सामना को आनी सर्वेश्वर बेहरा जो कि प्रतिशोध पारायण होकर रास्तु हटेबापी ये आक्रमण कर पुओ कहते सर्वेश्वर बेहरा पुओ अनेक दुर्नीति को सामना को आनी जाजपुर जिले में खासकर धर्मशाला निर्वाचन मंडल में सर्वेश्वर बेहरा सूचना अधिकार कर्मी भाव से अनेक दुर्नीति लोकलोचन को आनी कौन से सब घटना गुड़िक जहाँ को सी लोक सामना को आनी जो कि आक्रमण करागला कहु आसतु सेगुड़ी नजर पक आरटीआई कर्मी सर्वेश्वर बेहरा बोमा माड़ बोमा माड़े सर्वेश्वर गुरुतर बिवाद धर्मशाला लोक प्रतिनिधि माफिया और प्रशासन धर्मशाला चली माफिया राज गुमर खोल बोमामाड़ होइतिबार अभियोग घटना को 12 घंटारु अधिक समय बीतीथिबा बेले धर्मशाला पुलिस एजाए अभियुक्त को धरिबारे विफल होइछि आवास केलेंकारी राशन केलेंकारी कोला पथर लूट VLW स्मिताराणी विश्वाल मृत्यु रामकोर माफिया गिरी प्रसंगरे मुह खोली विवाद को आसीथिले आरटीआई कर्मी सर्वेश्वर बेहरा विशेष करी धर्मशाला बुधलिंग रंभापुर मामो भणजा घाई और बेआईन भाव जबत होइथिबा विस्फोटक सामग्री विरोध में मुह खोली और जनजागरण करी चर्चा को आसीथिले सर्वेश्वर नजर पकांतु धर्मशाला चलीथिबा कला साम्राज्य विरोध में पूर्वरु कौन अभियोग आनीथिले सर्वेश्वर विवादीय मामो भणजा घाई विधायक प्रणव बलवंत राय और तांकर जेई मामू नरेन ओरफ बादल जेना भूमिका को नहीं प्रश्न उठाई
ସର୍ବେଶ୍ୱର ଆଉ ଏନେଇ ଲୋକାୟୁକ୍ତର ଦ୍ୱାରସ୍ଥ ହୋଇଥିବା ବେଳେ ଏବେ ଘଟଣାର ଭିଜିଲାନ୍ସ ତଦନ୍ତ ଚାଲିଛି। ଆଜି ଏହି ତଦନ୍ତ ସମୟରେ ଉପସ୍ଥିତ ଥିଲେ କ୍ୱାଲିଟି କଣ୍ଟ୍ରୋଲ ବୋର୍ଡ ଅଧିକାରୀ। ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ଭିଜିଲାନ୍ସ ଟିମ୍ ପକ୍ଷରୁ ନଦୀବନ୍ଧ ଉପରେ ଖୋଳିବା ସହ ରାସ୍ତା କାମର କ୍ୱାଲିଟି ଅନୁଧ୍ୟାନ କରୁଛନ୍ତି। ସେପଟେ ଏହି ଘଟଣାରେ ସିଧାସଳ ବିବାଦକୁ ଆସିଥିଲେ ଧର୍ମଶାଳାର ବିଧାୟକ ପ୍ରଣବ ବଳବନ୍ତ ରାୟ ଓ ତାଙ୍କର ଜେଇ ମାମୁ ନରେନ ଓରଫ ବାଦଲ ଜେନା। ମାମୁ ଓ ଭଣଜାକ କାର୍ଯ୍ୟକୁ ନେଇ ସେବେ ପ୍ରଶ୍ନ ଉଠାଇଥିଲେ ବିରୋଧୀ, ଆଉ ଖୋଦ୍ ଶାସକ ଦଳର ଜଣେ ହେଭିୱେଟ୍ ବିଧାୟକଙ୍କ ବିରୋଧରେ ଅଭିଯୋଗ ଥିବାବେଳେ ତଦନ୍ତ ସଠିକ୍ ବାଟେ ଯିବ ତ, ଏହାକୁ ନେଇ ଉଠିଛି ପ୍ରଶ୍ନ। ଏପର୍ଯ୍ୟନ୍ତ ଭିଜିଲାନ୍ସ ମଧ୍ୟ ମୋତେ ନୋଟିସ୍ କରିନି କି ମୁଁ ମଧ୍ୟ ଭିଜିଲାନ୍ସ ମଧ୍ୟ ମୋର ବୟାନ ନେଇନି, କିନ୍ତୁ ମୁଁ ଏତିକି କଥା କହିବି, ଆଜି ଯେଉଁ ଭିଜିଲାନ୍ସ କଥା ଆସି ଯାଇଛି ତଦନ୍ତ କରିବାକୁ, ମୁଁ ଭୁବନେଶ୍ୱରରେ ଅଛି, ଖବର ପାଇଲି। ସିଏ ଯେଉଁ ରାସ୍ତା ଦେଖୁଛନ୍ତି, ରାସ୍ତା ସାଇଡ଼ରୁ ନ ଦେଖି ରାସ୍ତା ମଝିରୁ ଦେଖନ୍ତୁ, ସେ କେତେ ପିଛୁ ଦେବା କଥା କେତେ ଦେଇଛି, ଏବଂ ସେ ରାସ୍ତାରେ 4 କୋଟି ଟଙ୍କାର ପଥର ପ୍ୟାକିଂ ହୋଇଛି, ଯେଉଁଥିରେ କି 1,52,00,000 ଟଙ୍କାର ରୟାଲିଟି ସେ ଦେଇନାହାନ୍ତି, ରୟାଲିଟି କଟିଛି। ତେଣୁ ତା ସେଥିରେ ସେ ଚୋରା ପଥର ବ୍ୟବହାର କରୁଛନ୍ତି, ଚୋରା ପଥର ନୁହେଁ, ପୂର୍ବରୁ ସେ ପଥର ମହଜୁଦ ଥିଲା, ସେହି ପଥରରୁ ସେମାନେ ବ୍ୟବହାର କରି 4 କୋଟି ଟଙ୍କା ନେଇଛନ୍ତି। ଦ୍ୱିତୀୟ କଥା ହେଲା, ସେ ରାସ୍ତା ମଧ୍ୟରେ ଦେଖନ୍ତୁ ରାସ୍ତା ଫାଟିଛି, ସେ ଫଟା ରାସ୍ତା ମଧ୍ୟ ଭିଜିଲାନ୍ସ ଦେଖିବାର ଆବଶ୍ୟକତା ଅଛି। ଭିଜିଲାନ୍ସ ଯଦି ଆମକୁ ଡାକେ ଯେଉଁ ଜାଗାରେ ରାସ୍ତା ଫାଟିଛି, ମୁଁ ଫଟା ରାସ୍ତା ଦେଖାଇବି। ସେହି ଫଟିଥିବା ରାସ୍ତା ପାଇଁ ଯେଉଁ ରାସ୍ତା ନିର୍ମାଣ ହେବାର 5-6 ମାସ ଭିତରେ ରାସ୍ତା ଫାଟିଗଲା, ସେଥିପାଇଁ କିରି ଗେଟ୍ ଲଗାଗଲା, ଗେଟ୍ ଲଗାଇଲା ପରେ ମଧ୍ୟ ଫାଟିଲା, ଫାଟିବା ପରେ ସେ ଯେଉଁ ଜାଗାରେ ଫାଟିଲା ତାକୁ ସେ ଡିନାମାନଙ୍କୁ ଉଡ଼େଇଦେଲେ, ଯାହାକୁ ସେ ଫଟାଟା ଆଉ ଲିଭିଯିବ। ଗତ ବନ୍ୟାରେ ଧର୍ମଶାଳାର ମଜବୁତ କେଲୁଆ ନଦୀ ବନ୍ଧରେ ହୋଇଥିଲା ଘାଇ, ଆଉ ଡିନାମାଇଟ୍ ଲଗାଇ ବନ୍ଧକୁ ଉଡ଼ାଯାଇଥିବାର ଆସିଥିଲା ଅଭିଯୋଗ। ଟଙ୍କାରୀ ବିଛାଖଣ୍ଡି ସାରେଇ ପରି ପାହାଡ଼ରେ ହୋଇଥିବା କଳା ପଥର ଲୁଟ୍କୁ ନେଇ ପ୍ରଶ୍ନ ଉଠାଇଥିଲେ ସର୍ବେଶ୍ୱର, ଆଉ ଏନେଇ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଜନଜାଗରଣ କରିଥିଲେ ସର୍ବେଶ୍ୱର। ସେତେବେଳେ କ'ଣ ଅଭିଯୋଗ ଆଣିଥିଲେ ସର୍ବେଶ୍ୱର ଶୁଣନ୍ତୁ। ସରକାର 10 କୋଟିରୁ ଉର୍ଦ୍ଧ ରାଜସ୍ୱ ହରାଇଛନ୍ତି। ଏ ଶୀତଦିନେ 70 ଦିନ ବର୍ଷା କେମିତି ହେଲା, ଶୀତଦିନେ 70 ଦିନ ବର୍ଷା କଲା, ଇଏ ଚୋରି 100 କୋଟି ଟଙ୍କାର ଦୁର୍ନୀତି ହେଇଛି। ଏବଂ ଇଏ ଯେଉଁ କେନ୍ଦ୍ର ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ରହିଛି ଯେ ମାଟିକୁ ଛାଡ଼ିଦେଲେ ଯଦି ଗୋଟିଏ ରାଜପଥ ନିର୍ମାଣକାରୀ ସଂସ୍ଥା ଯଦି ନେବ, ତାହେଲେ ମାଟିକୁ ଛାଡ଼ିଦେଲେ ଅନ୍ୟ ସବୁ ଜିନିଷରେ ଏନ୍ଭାରନମେଣ୍ଟ କ୍ଲିୟରାନ୍ସ ଦରକାର, ମାଇନିଂ ପ୍ଲାନ୍ର ଆବଶ୍ୟକତା ଅଛି। ଇଏ ତାକୁ 1,550 ଟନ୍ ମାଲ୍ ଗଚ୍ଛିତ ଅଛି ବୋଲି ଦେଇକିରି ଆକୁ ଏ କଥା କରାଯାଇଛି, ଯାହାକୁ ନେଇକିରି ମୁଁ ମଧ୍ୟ NGT ଯିବି ବୋଲି ଏବଂ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେବି ବୋଲି ମୁଁ ପ୍ରସ୍ତୁତ ହେଉଛି। ଡଙ୍କାରୀ ପାହାଡ଼ରେ ହେଉଥିବା କଳାପଥର ଲୁଟ୍ର ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ବହୁ ରହସ୍ୟ ଉନ୍ମୋଚିତ ହେବା ସହିତ ଚୋରା କାରବାରରେ ସମ୍ପୃକ୍ତ ବ୍ୟକ୍ତିମାନଙ୍କର ମୁଖା ଖୋଲିବ ବୋଲି ସାଧାରଣରେ ଦାବି ହୋଇଛି। ଧର୍ମଶାଳାର ଜେନାପୁର ଅଞ୍ଚଳରୁ ଜବତ ହୋଇଥିଲା ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ, ଆଉ ଏହି ବିସ୍ଫୋରକ ଜବତ ହୋଇଥିଲା ବିଜେଡି ଦଳର ହେଭିୱେଟ୍ ନେତାଙ୍କ ଠାରୁ। ନେତା ମାଫିଆ ପ୍ରଶାସନର ତ୍ରିକୋଣୀୟ ମେଳିରେ ଏସବୁ କାର୍ଯ୍ୟ ହୋଇଥିବାର ଅଭିଯୋଗ ଆଣିଥିଲେ ସର୍ବେଶ୍ୱର। ଏପରିକି ସୁଶାନ୍ତଙ୍କ ନାଁରେ ସ୍ଥାନୀୟ କୁସନପୁର ଅଞ୍ଚଳରେ ରହିଥିବା ବ୍ୟାଙ୍କରେ ରହିଛି କୋଟି କୋଟି ଟଙ୍କାର ଟ୍ରାନ୍ଜାକ୍ସନ। କେବଳ ସେତିକି ନୁହଁ, ବିସ୍ଫୋରକ ସାମଗ୍ରୀ ବିକି କୋଟି କୋଟି ଟଙ୍କା ରାଜନେତା ଓ ପ୍ରଶାସନିକ ଅଧିକାରୀଙ୍କୁ ଦେଉଥିବାର ଆସିଛି ସାଂଘାତିକ ଅଭିଯୋଗ। ଶାସକ ଦଳର ଛତ୍ରଛାୟା ତଳେ ଅନେକ ସୁଶାନ୍ତ ବେହେରା ଜନ୍ମ ନେଇଛନ୍ତି, ଯାହାଙ୍କର ଲମ୍ବା ଚେର ବର୍ତ୍ତମାନ ପୋଲିସ ପ୍ରଶାସନ, ଧର୍ମଶାଳାର ଯେଉଁ ତହସିଲ ପ୍ରଶାସନ ଅଛି, ଏବଂ ରାଜନେତାଙ୍କ ମାଫିଆ, ଏଇ ଯେଉଁ ସୁଶାନ୍ତ ବେହେରା ଭଳି ମାଫିଆଙ୍କର ସଂଯୋଗ ନହେଲେ ଏଭଳି ଏକ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହୋଇପାରନ୍ତା ନାହିଁ। ଧର୍ମଶାଳା ବ୍ଲକର ସେଇ ଯେଉଁ ଅଞ୍ଚଳ ରହିଛି ଚକ୍ରଧରପୁର ପଞ୍ଚାୟତରେ ବର୍ତ୍ତମାନ ଲୋକ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସବୁ ଚର୍ଚ୍ଚାରେ ଥିଲା ସର୍ବେଶ୍ୱରଙ୍କ ରାମକୋ ଚଳାଇଥିବା ଦାଦାଗିରି ଉପରେ ସ୍ୱର ଉତ୍ତୋଳନ। ରାମକୋ କେମିତି ସେଠାରେ ଦାଦାଗିର କରିବା ସହ ମାଫିଆ ସୃଷ୍ଟି କରୁଛି, ଏହାର ମହାଖୁଲାସା କରିଥିଲେ ସର୍ବେଶ୍ୱର, ଆଉ ସେତେବେଳେ କ'ଣ ଅଭିଯୋଗ କରିଥିଲେ ସର୍ବେଶ୍ୱର ଶୁଣନ୍ତୁ। ରାମକୋ ଏତେ କ୍ଷମତାଶାଳୀ ହେଇଛି ଏବଂ ସେଠି ବର୍ତ୍ତମାନ ସେ ମାଫିଆଙ୍କୁ ଜନ୍ମ ଦେଉ, ବଡ଼ଚଣାର ମୋର ମହା କେଳେଙ୍କାରୀ ପଛରେ କିଏ ସେ ଖଳନାୟକ, କିଏ ଦେଉଛି ମୋର ମାଫିଆଙ୍କୁ ସୁରକ୍ଷା, କିଏ ସେ ଅରୁ ବାବୁ, କିଏ ସେ ନୀରବ ବାବୁ, ସ୍ଥାନୀୟ ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ସହ ତାଙ୍କର କ'ଣ ରହିଛି ସମ୍ପର୍କ, କାହା ବଳରେ ସେ ହୋଇଛନ୍ତି ବଳିଆର, ବଡ଼ଚଣା ଦର୍ପଣ ତହସିଲଦାର ସବୁ ଦେଖି କ'ଣ ପାଇଁ ଚୁପ୍ ରହିଛନ୍ତି,
ଧର୍ମଶାଳାରେ ଚାଲିଛି ମାଫିଆ ରାଜ, ଲୁଟ୍ ହେଉଛି ରାଜସ୍ୱ, ଲୁଟ୍ ହେଉଛି ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଆସୁଥିବା ସାମଗ୍ରୀ, ଲୁଟ୍ ହେଉଛି ସରକାରୀ ଜମି। ନେତା, ମନ୍ତ୍ରୀ, ସାଂସଦ ଓ ପ୍ରଶାସନର ଛତ୍ର ଛାୟା ତଳେ ଚାଲିଥିବା ଲୁଟ୍ ଉପରେ ମୁହଁ ଖୋଲିଲେ ଜୀବନରୁ ମାରିଦେବାକୁ ପଛାଉ ନାହାନ୍ତି ମାଫିଆ, ଯାହାକୁ ନେଇ ଏବେ ଉଠିଛି ବଡ଼ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ତ ଆମେ ଆପଣଙ୍କୁ ଗୋଟି ଗୋଟି କରି ସବୁ ଦେଖାଇଲୁ ଯେଉଁଗୁଡ଼ିକ ଦୁର୍ନୀତି ହୋଇଥିଲା ଏବଂ ତାକୁ ଉଜାଗର କରିଥିଲେ ସର୍ବେଶ୍ୱର ବେଉରା। ବିଭିନ୍ନ କେତେବେଳେ ପଥର ଲୁଟ୍ ହଉ, ପାହାଡ଼ ଲୁଟ୍ ହଉ, ବା ମାମୁ ଭଣଜା ଘାଇ ସୃଷ୍ଟି କରାଯିବା ହଉ, ବା ସରକାରୀ ଦଳର ନେତାଙ୍କର ବିରୁଦ୍ଧରେ ଯେଉଁଭଳି ଭାବରେ ଅଭିଯୋଗ ଆସିଛି, ତାଙ୍କର ଦୁର୍ନୀତିରେ ସମ୍ପୃକ୍ତି ଆସିଛି, ତାକୁ ଉଜାଗର କରିବା ହଉ, ଏବଂ ଏ ଆକ୍ରମଣ ପଛରେ ସେଇମାନଙ୍କର ହାତ ଥିବା ନିଜେ ସର୍ବେଶ୍ୱର ଏବଂ ତାଙ୍କ ପୁଅ ଅଭିଯୋଗ କରୁଛନ୍ତି, ଯେଉଁମାନଙ୍କର ମୁଖା ଖୋଲି ଦେଇଛନ୍ତି ସର୍ବେଶ୍ୱର। ଏ ଘଟଣାକୁ 12 ଘଣ୍ଟା ବିତି ସାରିଲାଣି, କ'ଣ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି ବର୍ତ୍ତମାନ ପର୍ଯ୍ୟନ୍ତ ଆକ୍ରମଣକାରୀଙ୍କୁ ଧରିବା ନେଇକି? ଏସ୍ପିଙ୍କର ପ୍ରତିକ୍ରିୟା ଆସନ୍ତୁ ଶୁଣିବା, ଯାଜପୁର ଏସ୍ପି କ'ଣ କହୁଛନ୍ତି। ପୋଲିସ ଇନକ୍ୱାରି ଆରମ୍ଭ ହେଇଛି, କାଲି ରାତି ସ୍ପଟକୁ ଯାଇଥିଲେ, କାଲି ରାତି ମୁଁ ବି ଯାଇଥିଲି, ଭେରିଫିକେସନ ଚାଲିଛି। ସେ ଯେଉଁ ଇଞ୍ଜର୍ଡ଼ ହୋଇଛନ୍ତି ଶ୍ରୀଯୁକ୍ତ ବେହେରା, ତାଙ୍କ ସାଙ୍ଗରେ ଆମର ଅଫିସର ବି କଥା ହୋଇଛନ୍ତି। କେସ୍କୁ ବହୁତ ଗୁରୁତ୍ୱ ଦିଆହେଉଛି ଆଉ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। ବହୁତ ଗୁରୁତ୍ୱ ଦିଆଯାଉଛି, ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏ କଥା କହୁଛି ଯାଜପୁର ଏସ୍ପି କହୁଥିଲେ। 12 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଅଭିଯୁକ୍ତଙ୍କୁ ଧରିପାରିଲା ନାହିଁ, ବା କିଏ ଏ ଘଟଣା ଘଟାଇଛନ୍ତି ତାଙ୍କ ପର୍ଯ୍ୟନ୍ତ ପୋଲିସ ପହଞ୍ଚି ପାରିନାହିଁ। ସନ୍ତୋଷ ଜେନା ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଘଟଣାସ୍ଥଳରୁ, ଯେଉଁଠି ଆକ୍ରମଣ କରାଯାଇଥିଲା ସର୍ବେଶ୍ୱର ବେଉରାଙ୍କ ଉପରେ। ସନ୍ତୋଷ, ଘଟଣାସ୍ଥଳରେ ଆପଣ ଅଛନ୍ତି, ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାଜପୁର ପୋଲିସ ଯେଉଁ ତଦନ୍ତ କଥା କହୁଥିଲେ ଏସ୍ପି, ଯେ କିଛି ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିଲାଣି କି କେଉଁମାନେ ଆକ୍ରମଣକାରୀ, ସେମାନଙ୍କ ସମୟରେ ପୋଲିସକୁ କିଛି ସୁରାକ ମିଳିଲାଣି କି, କିଛି ଟେର ମିଳିଲାଣି କି? ଦେଖନ୍ତୁ, ନିଶ୍ଚିତ ଭାବେ ଶକ୍ତି ସାହି, କୁହାଯାଉଛି ଯେ ଯେଉଁ ସ୍ଥାନୀୟ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି ସେମାନେ କହୁଛନ୍ତି, ଦୁଇ ଜଣ ବାଇକ୍ରେ ଆସିଥିଲେ, ଗୋଟିଏ କଳା ପଲ୍ସର ନେଇକି ଆସିଥିଲେ, ଏବଂ ଜଣେ ସେମାନଙ୍କ ଭିତରୁ ଲାଲ ଗେଞ୍ଜି ପିନ୍ଧିଥିଲା, ଆଉ ଜଣେ ଡାର୍କ କଲର୍ର ଗଞ୍ଜି ପିନ୍ଧିଥିଲା। ଦୁଇ ଜଣ ପାଖାପାଖି ବହୁତ ସମୟ ସେଠି ଦୁଇଟା ଦୋକାନ ଥିଲା, ଦୋକାନ ପାଖରେ ବସି ଅପେକ୍ଷା କରିଥିଲେ। ଅପେକ୍ଷା କରିସାରିବା ପରେ ପୁରା ତାଙ୍କୁ ଖବର ମିଳିଥିଲା ଯେ ସର୍ବେଶ୍ୱର ବେହୁରାଙ୍କର ଗାଡ଼ି କେତେବେଳେ ଆସୁଛି। ଗୋଟିଏ ତଳୁ ଉପରକୁ ଉଠାଣି ଜାଗା ଥିଲା, ଯେଉଁ ଜାଗାରେ ପୁରା ଆଟେନସନ୍ ଗାଡ଼ି ଉପରେ ଥିଲା, କିନ୍ତୁ ଅନ୍ୟ ଯେଉଁମାନେ ବୋମାମାଡ଼ କରୁଥିଲେ ତାଙ୍କ ଉପରେ ଲୋକଙ୍କର ସୁବିଧା ଅସୁବିଧା, ସେ ଅଞ୍ଚଳର କୌଣସି ପ୍ରକାର ଅନିୟମିତ କାର୍ଯ୍ୟ ହୋଇଥିଲେ, ସେ ତାକୁ ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟରେ ମଗେଇବେ, ଜାଣିବେ, ଏବଂ ଏହି ବାର୍ତ୍ତା ଲୋକଙ୍କ ପାଖକୁ ଯିବ। କିନ୍ତୁ ସରକାରଙ୍କର ଯେଉଁମାନେ ବିଧାୟକ ଅଛନ୍ତି, ଯେଉଁମାନେ ମନ୍ତ୍ରୀ ଅଛନ୍ତି, ଯେଉଁମାନେ MP ଅଛନ୍ତି, ତାଙ୍କ ଅଞ୍ଚଳରେ ଯେଉଁପରି ଭାବରେ ଦୁର୍ନୀତି ବ୍ୟାପିଛି ଏବଂ ସେ ତାକୁ ଘଣ୍ଟ ଘୋଡ଼ାଉଛନ୍ତି, ତାର ପର୍ଦ୍ଦାଫାସ୍ ଯଦି ଯିଏ କରିବ ତା ମୁହଁ ବନ୍ଦ କରିଦିଆଯିବ, କିମ୍ବା ତାକୁ ଜୀବନ୍ଧୁ ମାରିଦିଆଯିବ। ଏ କାର୍ଯ୍ୟକ୍ରମ ଆଗରୁ କେବେ ଦେଖାଯାଇନଥିଲା, ବର୍ତ୍ତମାନ ଓଡ଼ିଶାରେ ଏ କାର୍ଯ୍ୟକ୍ରମ ବହୁତ ଭାବରେ ବ୍ୟାପିଛି, ଏବଂ ଯେଉଁମାନେ ସାମାଜିକ କର୍ମୀ ଆକ୍ଟିଭିଷ୍ଟ ଅଛନ୍ତି, ତାକୁ ଯେଉଁମାନେ ଏସବୁ କାର୍ଯ୍ୟକ୍ରମ କରୁଛନ୍ତି ତାଙ୍କୁ ରାସ୍ତାରେ ହଟାଇ ଦେବା ପାଇଁ ଯୋଜନା ହେଉଛି। ଏବଂ ୟା ପୂର୍ବରୁ ମଧ୍ୟ କେନ୍ଦ୍ରାପଡ଼ାରେ ଏପରି ଏକ ଘଟଣା ଘଟିଥିଲା, ଜଣଙ୍କୁ ମାରିଦିଆ ହୋଇଥିଲା। ଆମେ ଏହାକୁ ଦୃଢ଼ ନିନ୍ଦା କରୁଛୁ, ଏବଂ ଇଏ ଏକ ଖରାପ ପରମ୍ପରା ସୃଷ୍ଟି କରୁଛି। ରାଜ୍ୟ ସରକାର ୟା ଉପରେ ହସ୍ତକ୍ଷେପ କରିବା ଉଚିତ, ଏବଂ ତୁରନ୍ତ ଯେଉଁମାନେ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି, ସଂଶ୍ଲିଷ୍ଟ ଅଛନ୍ତି, ତାର ପର୍ଦ୍ଦାଫାସ କରିବା ଉଚିତ, ତାଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ଉଚିତ। ନହେଲେ ଆଗାମୀ ଦିନରେ ଇଏ ଏକ ଖରାପ ଦିଶାରେ ଓଡ଼ିଶାକୁ ଲିଡ୍ କରାଇବ, ଯାହାର ଆବଶ୍ୟକତା ନାହିଁ ତାକୁ ସେ ଅନୁସାରେ କରାହେଉଛି। ତେଣୁ ଆମେ ଦୃଢ଼ ଭାବେ ଦାବି କରୁଛୁ ଯେ ଜନସାଧାରଣଙ୍କ ସୁରକ୍ଷା ପାଇଁ, ଆର୍ଟି ଆକ୍ଟିଭିଷ୍ଟଙ୍କ ସୁରକ୍ଷା ପାଇଁ, ଏବଂ ଏ ଯେଉଁ କାର୍ଯ୍ୟକ୍ରମ ହେଲା ୟା ପଛରେ କିଏ ଅଛନ୍ତି ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ସରକାର ପଦକ୍ଷେପ ଗ୍ରହଣ କରନ୍ତୁ। ସାମାଜିକ କର୍ମୀ ହୁଅନ୍ତୁ, ଆର୍ଟି ଆକ୍ଟିଭିଷ୍ଟ ପ୍ରଶାସନ ଅଧିକାରୀ କର୍ମୀ ହୁଅନ୍ତୁ, ବା ବିରୋଧୀର ନେତାମାନେ ହୁଅନ୍ତୁ, ଯିଏ ହୁଅନ୍ତୁ, ଶୁଣନ୍ତୁ, ଗୋଟେ ମାନବିକତା ଅଛି, ଗୋଟେ ମନୁଷ୍ୟତ୍ୱ ଅଛି। ସେ ଯେଉଁ ଦଳ ନେତା ହୁଅନ୍ତୁ, ଯେଉଁ ଦଳର କର୍ମୀ ହୁଅନ୍ତୁ, କିମ୍ବା ଆର୍ଟି ଆକ୍ଟିଭିଷ୍ଟ ହୁଅନ୍ତୁ, ଯେତେବେଳେ ଗଣତନ୍ତ୍ର ପଦ୍ଧତିରେ ସେ ତାଙ୍କ କାର୍ଯ୍ୟକ୍ରମ କରୁଛନ୍ତି, ତାକୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରାହେଉଛି, ଆମେ ମଣିଷ ପଣିଆ ଦେଖାଇ ତାଙ୍କ ସହିତ ଠିଆ ହେବା ଉଚିତ, ଏବଂ ଏହାକୁ ବିରୋଧ କରିବା ଉଚିତ, ଏବଂ ମୁଁ ବ୍ୟକ୍ତିଗତ ଭାବରେ ଏହାକୁ ଘୋର ବିରୋଧ କରୁଛି। ତ ଆପଣ ଶୁଣୁଥିଲେ ମହମ୍ମଦ ମକିମ, କଟକ ବାରବାଟୀ ବିଧାୟକ, ତାଙ୍କର ପ୍ରତିକ୍ରିୟା, ଏବଂ ସିଏ ମଧ୍ୟ ନିନ୍ଦା କରୁଛନ୍ତି ଜଣେ ସୂଚନା ଅଧିକାର କର୍ମୀଙ୍କ ଉପରେ ଆକ୍ରମଣକୁ। ସିଏ ମଧ୍ୟ ଏ କଥା କହୁଛନ୍ତି, ଯେଉଁମାନେ ସରକାର ଏବଂ ସରକାରୀ ଦଳର ନେତା ବିଧାୟକ ମନ୍ତ୍ରୀଙ୍କର
ଦୁର୍ନୀତିକୁ ସାମ୍ନାକୁ ଆଣୁଛନ୍ତି ସେମାନଙ୍କୁ ରାସ୍ତାରୁ ହଟାଇ ଦେବା ପାଇଁ ଯୋଜନା କରାଯାଉଛି ବା ଜୀବନରୁ ମାରିଦେବା ପାଇଁ ଉଦ୍ୟମ କରାଯାଉଛି ଏବଂ ସର୍ବେଶ୍ୱର ବେହୁରା ତାର ଶିକାର ହୋଇଛନ୍ତି। ସନ୍ତୋଷ ଜେନାଙ୍କ ପାଖକୁ ପୁଣି ଥରେ ଫେରିବା। ସନ୍ତୋଷ, ଆପଣଙ୍କୁ ମଝିରୁ ଅଟକାଇଲୁ, ମହମ୍ମଦ ମକିଙ୍କର ପ୍ରତିକ୍ରିୟା ଆମେ ଶୁଣାଉଥିଲୁ ଦର୍ଶକଙ୍କୁ। ତେବେ ମୁଁ ପୁଣି ଥରେ ସେହି କଥା ଜାଣିବାକୁ ଚାହିଁବି, ବର୍ତ୍ତମାନ ପର୍ଯ୍ୟନ୍ତ ପୁଲିସକୁ କିଛି ସୁରାକ ମିଳିଲାଣି କି ଆକ୍ରମଣକାରୀଙ୍କ ସମ୍ପର୍କରେ? ଆକ୍ରମଣକାରୀଙ୍କ ସମ୍ପର୍କରେ କୌଣସି ସୂଚନା ମିଳିନାହିଁ, କାହିଁକି ନା ୟା ପୂର୍ବରୁ ଠିକ ଛଅ ମାସ ପରେ ପୂର୍ବରୁ ଗୋଟିଏ ଘଟଣା ଘଟିଥିଲା, ଯେତେବେଳେ ଜଣେ ବୋମାମାଡ଼ କରିବା ପାଇଁ ଜଣେ ବ୍ୟକ୍ତି ନେଇ ଯାଉଥିଲା, ତା ହାତରେ ବୋମା ଫୁଟିଥିଲା ଏବଂ ସେ ସମ୍ପର୍କରେ ପୋଲିସ ମଧ୍ୟ ଜାଣିଥିଲା, ତାକୁ ମଧ୍ୟ ଗିରଫ କରି କୋର୍ଟ ଫରାଡ଼ କରିଥିଲା। କିନ୍ତୁ ପୋଲିସ ଏଠି ସ୍ପଷ୍ଟ ଭାବରେ ଜାଣିଛି ବୋମା କେଉଁଠି ତିଆରି ହେଉଛି, ବୋମା ପକାଇବା ଲୋକ କିଏ, କିଏ ୟା ପଛରେ ସମ୍ପୃକ୍ତ ଅଛି, କିନ୍ତୁ ପୋଲିସର ସେତିକି ସକ୍ରିୟତା ଏ ଘଟଣା ସମ୍ପର୍କରେ ଅବଲମ୍ବନ କରିବାର ଅଛି, ସେତିକି ତତ୍ପରତା ପ୍ରକାଶ କରିବାର ଅଛି ଯେ ବୋମାମାଡ଼ କରିଥିବା ଦୁର୍ବୃତ୍ତମାନେ କିଏ, କିଏ ସେ ପଲ୍ସରରେ ଆସି ଫେରାର ହେଇଗଲେ, ତାଙ୍କ ପଛରେ କିଏ କିଏ ଅଛି, କାହିଁକିନା ଅଷ୍ଟମ ପ୍ରହରୀର ଗୋଟିଏ ଗେଷ୍ଟ ଭାବରେ ସର୍ବେଶ୍ୱର ବେହୁରିଆ ଆସିଥିଲେ ଘଟଣାସ୍ଥଳକୁ ଏବଂ ତାଙ୍କ ଘରେ ଅତିଥି ହେଇ ଭୋଜନ କରିସାରିବା ପରେ ଯେତେବେଳେ ଗାଡ଼ି ଧରି ବାହାରକୁ ବାହାରିଲେ, ତାଙ୍କୁ କିଏ ଖବର ଦେଲା ଯେ ସର୍ବେଶ୍ୱର ବେହୁରିଆଙ୍କ ଗାଡ଼ି ବାହାରୁଛି, କାହିଁକିନା ଅଷ୍ଟମପୁରର ଖାଇବା ପିଇବା ଚାଲୁଥିବା ସମୟରେ ଅନେକ ଗାଡ଼ି ଆସିଥିବ, ଅନେକ ଲୋକ ଅତିଥି ଆସିଥିବେ, କିନ୍ତୁ ସର୍ବେଶ୍ୱର ବେହୁରିଆଙ୍କ ଗାଡ଼ି ସେଇଟା, ସର୍ବେଶ୍ୱର ବେହୁରିଆ ତା ଭିତରେ ବସୁଛନ୍ତି, ଏ ଖବର କିଏ ଦେଲା, ଏମିତି ଅନେକ କଥାକୁ ବର୍ତ୍ତମାନ ସମୟରେ ପୋଲିସ ଯଦି ଧ୍ୟାନ ଦେବ ଏ ସବୁ ଘଟଣା ସାମ୍ନାକୁ ଆସିପାରିବ। ୟା ଭିତରେ ଆହୁରି କିଛି କଥା ବର୍ତ୍ତମାନ ସମୟରେ ପୁରା ଧର୍ମଶାଳା ଅଞ୍ଚଳରେ ଚର୍ଚ୍ଚା ହେଉଛି, ବିଛାଖଣ୍ଡି ପାହାଡ଼ର ସେ କୋଟି କୋଟି ଟଙ୍କାର ଲଘୁ ଖଣିଜ ଦ୍ରବ୍ୟ ଲୁଟ୍ କଥା ହେଉ କିମ୍ବା ଡଙ୍କାରୀ ପାହାଡ଼ କଥା ଲୁଟ୍ କଥା ହେଉ, ଏବଂ ଅନେକ ସମୟରେ ମଧ୍ୟ ଯେଉଁ PDS ସାମଗ୍ରୀ କଥା କୁହନ୍ତୁ, ନିକଟରେ ଅନେକ ବିସ୍ଫୋରକ ମଧ୍ୟ ଯେ MLA ଅଛନ୍ତି, ଏଠି ଯେ ବିଧାୟକ ଅଛନ୍ତି ପ୍ରଣବ ବଳବନ୍ତ ରାୟ, ତାଙ୍କର ସମ୍ପର୍କୀୟ ତାଙ୍କର ସହିତ ମିଶାମିଶି କରୁଥିବା ଲୋକଙ୍କ ପାଖରୁ ବିସ୍ଫୋରକ ଜବତ ବା ମାମୁ ଭଣଜା ଘାଇ ଘଟଣା, PDS ଦୁର୍ନୀତି, ଏମିତି ଅନେକ ଘଟଣାରେ ସର୍ବେଶ୍ୱର ବେହୁରା ଅନେକ ଦୁର୍ନୀତିକୁ ସାମ୍ନାକୁ ଆଣିଛନ୍ତି, ହୁଏତ ଏଠି କାହାର ସ୍ୱାର୍ଥ ବ୍ୟାଘାତ ହେଇଛି ଯେଉଁଥିପାଇଁ କି ସେ ଗୋଟିଏ କଥା ଯେ ପୁଲିସ ଚାହିଁଲେ ବୋମା କିଏ ପକାଇଛି, କିଏ ବୋମା ତିଆରି କରୁଛି ଖୁବ୍ ଶୀଘ୍ର ପହଞ୍ଚି ପାରନ୍ତା। ପୁଲିସ ଜାଣିଶୁଣି ପହଞ୍ଚିବାକୁ ଚାହୁଁନି ବା ଜାଣିଶୁଣି ବିଳମ୍ବ କରାଯାଉଛି। ଦେଖନ୍ତୁ, ନିଶ୍ଚିତ ଭାବେ ବିସ୍ଫୋରକ କିଏ ଆଣୁଛି, କାହିଁକିନା ପୁରା ଧର୍ମଶାଳା ଅଞ୍ଚଳ କୋଟି କୋଟି ଟଙ୍କାର ଲଘୁ ଖଣିଜ ଦ୍ରବ୍ୟ ହରି ଲୁଟ୍ର ଆଡ୍ଡାସ୍ଥଳୀ ପାଲଟିଛି, ଅନେକ ପାହାଡ଼ ଖଣି ଖାଦାନକୁ ଲୋକେ ଲୁଟୁଛନ୍ତି, କଳା ପଥର ବିକୁଛନ୍ତି, ମାଙ୍କଡ଼ା ପଥର ବିକୁଛନ୍ତି, ଏଥିପାଇଁ ସବୁଠି ବିସ୍ଫୋରକ ବ୍ୟବହାର ହେଉଛି। ପୋଲିସ ମଧ୍ୟ ଜାଣିଛି ଯେଉଁ ଡିନାମାଇଟ୍ ଲଗାଇକି ପାହାଡ଼ ଫଟା ହେଉଛି, ସେ ବିସ୍ଫୋରକ କିଏ ମଗାଉଛି, ବିସ୍ଫୋରକ କାହା କାହା ପାଖରେ ହେଉଛି, ବିସ୍ଫୋରକର ଦାମ୍ କେତେ, ବିକ୍ରି କେତେ, ଏବଂ ବିସ୍ଫୋରକ କିଏ କିଏ ବ୍ୟବହାର କରୁଛନ୍ତି, ଏ ସମ୍ପର୍କରେ ପୋଲିସ ସବୁ ତଥ୍ୟ ପୋଲିସ ପାଖରେ ଅଛି, ଏବଂ ଏ ବିସ୍ଫୋରକ ଦ୍ୱାରା ହିଁ ଏ ବମ୍ ବନା ହେଇଥିବ, ଆଉ ବମ୍ ବନେଇବା ଲୋକଙ୍କର ଖବର ମଧ୍ୟ ପୋଲିସ ପାଖରେ ଅଛି, ଖବର ଅଛି, କିନ୍ତୁ 12 ଘଣ୍ଟାରୁ ଅଧିକ ସମୟ ବିତିଲାଣି, କିଏ ଆକ୍ରମଣକାରୀ ସେ ପର୍ଯ୍ୟନ୍ତ ପୋଲିସ ପହଞ୍ଚି ପାରୁନି, ଇଏ ପୋଲିସର ପାରିବା ପଣିବା ଉପରେ ବଡ଼ ପ୍ରଶ୍ନଚିହ୍ନ ଲଗାଉଛି। ଯାଜପୁର ପୋଲିସର ଭୂମିକା ଏମିତି ବି ବିଭିନ୍ନ ସମୟରେ ସନ୍ଦେହ ଘେରରେ ରହିଆସିଛି, ତାର ପାରିବା ପଣିବା ନେଇ ପ୍ରଶ୍ନ ଉଠିଛି, ଏବଂ ଏଠି ପୁଣି ଥରେ ପ୍ରଶ୍ନ ଉଠୁଛି ଯେ ଯାଜପୁର ପୋଲିସ କେତେ ଶୀଘ୍ର ଆକ୍ରମଣକାରୀଙ୍କୁ ସାମ୍ନାକୁ ଆଣୁଛି, ଯଦି ସାମ୍ନାକୁ ଆଣିପାରୁନି ତାହେଲେ ପୁଣି ଥରେ ଯାଜପୁର ପୋଲିସର ପାରିବା ପଣିଆ ଉପରେ ବଡ଼ ପ୍ରଶ୍ନଚିହ୍ନ ଲାଗିବ ସର୍ବେଶ୍ୱର ବେହୁରାଙ୍କ ଉପରେ ଆକ୍ରମଣ ଘଟଣା। ଇମ୍ରାନ ଖାନ ଆମ ପ୍ରତିନିଧି ଅଛନ୍ତି ଘରୋଇ ହସ୍ପିଟାଲ ଯେଉଁଠିକି ଚାଲିଛି ଚିକିତ୍ସା ବର୍ତ୍ତମାନ ସର୍ବେଶ୍ୱର ବେହୁରାଙ୍କର। ଇମ୍ରାନ, କ'ଣ ଭିତରୁ ଖବର ଆସୁଛି, କେମିତି ଅଛି ସର୍ବେଶ୍ୱର ବେହୁରାଙ୍କ ଅବସ୍ଥା, ସ୍ୱାସ୍ଥ୍ୟ ଅବସ୍ଥା? ଦେଖନ୍ତୁ ଶକ୍ତି, ସର୍ବେଶ୍ୱର ବେହୁରାଙ୍କର ଅବସ୍ଥାରେ ଯେହେତୁ ଗତକାଲି ସେ ସଙ୍କଟାପନ୍ନ ଥିଲା, ଗୁରୁତର ହୋଇଥିଲେ, ଏବଂ ତାଙ୍କର ବାମପଟ ହାତଟି ଅଧିକ କ୍ଷତିଗ୍ରସ୍ତ ହୋଇଥିଲା ଏବଂ ଭାଙ୍ଗି ଯାଇଥିବା ବୋଲି ଯାହା ସୂଚନା ମିଳିଛି, ଏବଂ କ୍ଷତବିକ୍ଷତ ଅଧିକ ହୋଇଥିଲା, ତାଙ୍କ ଶରୀରର ଅନେକ ଅଂଶ ଯେ ରହିଛି ସେଥିରେ କାଚ ସବୁ ପଶିଯାଇଥିଲା ଯେହେତୁ ସେ ବୋମାମାଡ଼ ହେବା ପରେ, ଏବଂ ସେ ଗୁରୁତର ଆହତ ହୋଇଥିଲେ, ଯେହେତୁ ତାଙ୍କ ଚିକିତ୍ସା କଟକର ଏକ ଘରୋଇ ହସ୍ପିଟାଲରେ ବର୍ତ୍ତମାନ ଚାଲିଛି, ଏବଂ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳୁଛି ଯେହେତୁ ତାଙ୍କ ହାତର ସର୍ଜରୀ କରାଯିବ ବା ଅପରେସନ୍ କରାଯିବ ସେ ବାମପଟ ହାତଟା, ଏବଂ ତାଙ୍କର ଯେଉଁ ଶରୀରର ଅନ୍ୟ ଅଂଶ ରହିଛି ସେଥିରେ ମଧ୍ୟ କ୍ଷତବିକ୍ଷତ ହେଇଛି, କାଚ ସବୁ ମଧ୍ୟ ତା ଭିତରେ ପଶିଥିଲା, ଏବଂ ଯେହେତୁ ସେ ଧୀରେ ଧୀରେ ସୁଧାର ଆସୁଛି ହେଲେ ସେ ସଠିକ୍ ଭାବରେ କଥା ହୋଇପାରୁନାହାନ୍ତି, ଏବଂ ଯେହେତୁ ତାଙ୍କୁ ଡାଇବେଟିସ୍ ମଧ୍ୟ ଥିଲା, ସେ ଡାଇବେଟିସ୍ରେ ମଧ୍ୟ ଆକ୍ରାନ୍ତ ମଧ୍ୟ ଥିଲେ, ସେ ତା'ର ମଧ୍ୟ ଔଷଧ ଖାଉଥିଲେ, କିନ୍ତୁ ଯେହେତୁ ତାଙ୍କୁ ଏଭଳି ଅବସ୍ଥାରେ ତାଙ୍କର ଯେଉଁ ଏବେ ସେ ଗୁରୁତର ଆହତ ହୋଇଥିଲେ, ଏବଂ ତାଙ୍କୁ ଏବେ ଚିକିତ୍ସା ବର୍ତ୍ତମାନ ଚାଲିଛି, ଏବଂ ସେ ଧୀରେ ଧୀରେ ତାଙ୍କ ସ୍ଥିତିରେ ସୁଧାର ଆସୁଛି। ଅନ୍ୟପଟେ ଆଉ କିଛି ସମୟ ପରେ ତାଙ୍କ ବାମପଟ ହାତରେ ଅପରେସନ୍ କରିବେ ଡାକ୍ତରମାନେ, କିନ୍ତୁ ଅନ୍ୟପଟେ ଆପଣ ଦେଖିବେ ତାଙ୍କୁ ଭେଟିବା ପାଇଁ ଅନେକ ନେତା, ସୂଚନା ଅଧିକାରୀ, କର୍ମୀ ସମସ୍ତେ ଆସିକି ମେଡିକାଲ ପହଞ୍ଚିଲେଣି, ତାଙ୍କୁ ମଧ୍ୟ ଭେଟିଲେଣି।
କିଛି ସମୟ ପୂର୍ବରୁ ସୂଚନା ଅଧିକାର ଅଭିଯାନ ଆବାହକ ପ୍ରଦୀପ ପ୍ରଧାନ ଥିଲେ। ଅନେକ ଅନ୍ୟ ସୂଚନା ଅଧିକାର କର୍ମୀ ସେମାନେ ମଧ୍ୟ ତାଙ୍କୁ ଭେଟିଛନ୍ତି। ତା ସହିତ ଆଉ ଏବେ କିଛି ସମୟ ପୂର୍ବରୁ କଟକ ବାରବାଟି ବିଧାୟକ ମହମ୍ମଦ ମୋକିମ୍ ମଧ୍ୟ ଆସିକି ନିଜେ ସର୍ବେଶ୍ୱର ବେହେରାଙ୍କୁ ଭେଟିଛନ୍ତି ଏବଂ ସେ ଏହାକୁ ଦୃଢ଼ ନିନ୍ଦା କରିବା ସହିତ ବର୍ତ୍ତମାନ ରାଜ୍ୟରେ ଯେଭଳି ଭାବରେ ବାତାବରଣ ନୂଆ ସୃଷ୍ଟି ହେଉଛି ତାକୁ ସରକାର ଲଗାମ ଲଗାନ୍ତୁ, ନହେଲେ ଆଗାମୀ ସମୟରେ ଏହା ଖରାପ ସନ୍ଦେଶ ଯିବ ଏବଂ କଂଗ୍ରେସ ମଧ୍ୟ ଏହାକୁ ତୀବ୍ର ବିରୋଧ କରିବ। ଅନ୍ୟପଟେ ଆଉ କିଛି ସମୟ ପରେ ବିଜେପି ସଭାପତି ବା ରାଜ୍ୟ ସଭାପତି ସମୀର ମହାନ୍ତି ମଧ୍ୟ ଆସିକି ପହଞ୍ଚିବେ, ସେ ତାଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ଅନ୍ୟପଟେ ଅନ୍ୟ ବିଜେପି ନେତାମାନେ ଆସି ତାଙ୍କୁ ଭେଟିଛନ୍ତି ଏବଂ ଧୀରେ ଧୀରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ବର୍ତ୍ତମାନ ସୁଧାର ଆସୁଛି, ହେଲେ ସେ ସଠିକ୍ ଭାବରେ କଥା କହିପାରୁନାହାନ୍ତି ଏବଂ ତାଙ୍କ ବାମପଟ ହାତଟି ଆଉ କିଛି ସମୟ ପରେ ଅପରେସନ୍ ହେବ ବୋଲି ବା ଅସ୍ତ୍ରୋପଚାର ଡାକ୍ତରମାନେ କରିବେ ବୋଲି ଯାହାକି ସୂଚନା ମିଳିଛି। ଓକେ, ବହୁତ ବହୁତ ଧନ୍ୟବାଦ ଇମ୍ରାନ, ବହୁତ ବହୁତ ଧନ୍ୟବାଦ ସନ୍ତୋଷ। ଆମେ ଘଟଣାସ୍ଥଳରୁ ଏବଂ ହସ୍ପିଟାଲରୁ ଆମେ ଆମର ପ୍ରତିନିଧିଙ୍କର ଆପଣ ପ୍ରତିକ୍ରିୟା ଶୁଣିଥିଲେ, ସୂଚନା ଦେଉଥିଲେ। ସ୍ୱାସ୍ଥ୍ୟ ଅବସ୍ଥା ଏବେ ବି ଯଦିଓ ଧୀରେ ଧୀରେ ସୁଧାର ଆସୁଛି କିନ୍ତୁ ଏବେ ବି ସଙ୍କଟାପନ୍ନ ରହିଛି। ଅପରେସନ୍ କରାଯିବ ତାଙ୍କର ବାମ ହାତ, ଯାହାକି ଗଭୀର ଭାବରେ ଆଘାତ ଲାଗିଛି। ସେପଟେ ପୁଲିସ ସବୁ ଜାଣିଛି, ଯାହା ସ୍ଥାନୀୟ ଲୋକେ ଚର୍ଚ୍ଚା କରୁଛନ୍ତି, ସ୍ଥାନୀୟ ଲୋକେ କହୁଛନ୍ତି ପୁଲିସ ଚାହିଁଲେ ଚୁଟକିରେ ପହଞ୍ଚି ପାରିବ ଆକ୍ରମଣକାରୀ ପାଖରେ, କାରଣ ପୁଲିସକୁ ସବୁ ଜଣା କିଏ ବୋମା ତିଆରି କରୁଛି, କିଏ ବିସ୍ଫୋରକ ଆଣୁଛି। କିନ୍ତୁ ବାର ଘଣ୍ଟା ବିତିଗଲାଣି, ଏସ୍ପି କହୁଛନ୍ତି ତଦନ୍ତ ଚାଲିଛି, ଦେଖାଯାଉ କେତେ ସମୟ ତଦନ୍ତ ଚଲେଇବେ ଏବଂ କେତେ ସମୟ ଲାଗିବ ଆକ୍ରମଣକାରୀ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ। ନା ଯେଉଁ କଥା ଅଭିଯୋଗ ଆସୁଛି ଯେ ଯେହେତୁ ଶାସକ ଦଳର ନେତା ବିଧାୟକଙ୍କର ଦୁର୍ନୀତିର ଖୁଲାସା କରିଥିଲେ, ତାଙ୍କୁ ଆକ୍ରମଣ କରାଗଲା, ସର୍ବେଶ୍ୱର ବେହେରା ଯେଉଁ ଅଭିଯୋଗ କରୁଛନ୍ତି ଏବଂ ସେଇଥିପାଇଁ ପୁଲିସର ହାତ ବନ୍ଧା କି ଜାଣିକିରି ପୁଲିସ ଏଠି ଆକ୍ସନ୍ ନେଇପାରୁନାହିଁ, ଏ ଏକ ପ୍ରଶ୍ନ ମଧ୍ୟ ଉଠୁଛି। ସୂଚନା ଅଧିକାର ଆଇନର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଟ୍ରାନ୍ସପରେନ୍ସି ରଖିବା, ସରକାର ଯେଉଁ କାମ କରୁଛନ୍ତି ବା ସରକାରଙ୍କର ବିଭିନ୍ନ ବିଭାଗରେ ଯେଉଁ କାର୍ଯ୍ୟ ହେଉଛି ତା'ର ସ୍ୱଚ୍ଛତା କିଭଳି ଭାବରେ ରହିବ, ପାରଦର୍ଶିତା ରହିବ, ଲୋକଙ୍କ ସାମ୍ନାକୁ ଆସିବ ଯେ ଲୋକଙ୍କର ଟ୍ୟାକ୍ସ ପେୟରଙ୍କର ଯେଉଁ ଅର୍ଥ ଯାଉଛି ସେ ଅର୍ଥକୁ ଠିକ୍ ବାଟରେ ବିନିଯୋଗ ହେଉଛି ନା ନାହିଁ। ସୂଚନା ଅଧିକାର କର୍ମୀ ସେ ତଥ୍ୟକୁ ଉଜାଗର କରନ୍ତି, ସାମ୍ନାକୁ ଆଣନ୍ତି, ଯଦି ସେଠି କୌଣସି ଚଞ୍ଚକତା ହୋଇଛି ବା ଦୁର୍ନୀତି ହୋଇଛି ଏ ସୂଚନା ଅଧିକାର କର୍ମୀଙ୍କ ଜରିଆରେ ତାହା ସାମ୍ନାକୁ ଆସିଥାଏ। ଏଠି ରାଜ୍ୟ ସରକାର ମଧ୍ୟ 5T କଥା କହୁଛନ୍ତି, ତା ଭିତରୁ ଅନ୍ୟତମ ହେଉଛି ଟ୍ରାନ୍ସପରେନ୍ସି। ଗୋଟେ ପଟେ ସ୍ୱଚ୍ଛତା କଥା କହୁଛନ୍ତି, ଟ୍ରାନ୍ସପରେନ୍ସି କଥା କହୁଛନ୍ତି, ଅନ୍ୟପକ୍ଷରେ ଯେଉଁ ସୂଚନା ଅଧିକାର କର୍ମୀମାନେ ସେ ସ୍ୱଚ୍ଛତା ସେ ଟ୍ରାନ୍ସପରେଣ୍ଟ କରିବା ପାଇଁ ବା ସରକାରଙ୍କର କାମ ଠିକ୍ ବାଟରେ ଚାଲିଛି ନା ନାହିଁ ତାକୁ ଲୋକଲୋଚନକୁ ଆଣିବା ପାଇଁ ଯେଉଁ ଉଜାଗର କରିବା ପାଇଁ ଉଦ୍ୟମ କରୁଛନ୍ତି, ତାଙ୍କୁ ଜୀବନରେ ମାରିଦେବା ପାଇଁ ଉଦ୍ୟମ କରାଯାଉଛି, ନହେଲେ ମାରି ବି ଦିଆଯାଉଛି। ତ ଏ ଘଟଣାରେ ପୁଲିସ କେତେ ଶୀଘ୍ର ଆକ୍ସନ୍ ନେଉଛି ତାହା ସବୁଠୁ ହେଉଛି ବଡ଼ ପ୍ରଶ୍ନ, ଏବଂ ସେ ଆକ୍ରମଣ ପଛର ଯେଉଁମାନେ ଅସଲ ଷଡ଼ଯନ୍ତ୍ରକାରୀ ସେମାନଙ୍କ ମୁଖା ଖୋଲିବାରେ ପୁଲିସ ସକ୍ଷମ ହୋଇପାରୁଛି ନା ନାହିଁ, ସେମାନଙ୍କ ପର୍ଯ୍ୟନ୍ତ ପୁଲିସର ଯାଜପୁର ପୁଲିସର ହାତ ପହଞ୍ଚି ପାରୁଛି କି ନାହିଁ ତାହା ବି ସବୁଠୁ ବଡ଼ ପ୍ରଶ୍ନ। ସମୟ ହେଉଛି ମତକୁ ଏଇଠି ରଖିବା, ନମସ୍କାର।